ବରଫରେ ଶହୀଦ ହୋଇଗଲେ ଦେଶର ପ୍ରଥମ ଅଗ୍ନିବୀର। ବୀର ଯବାନ ଆଜି ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି। ଅଳ୍ପ ବୟସରେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି ବୀର ପୁଅ। ଘର ଏବେ ବୀର ପୁଅର ଅପେକ୍ଷାରେ। ବରଫ ରାଇଜରେ ବୀର ପୁଅ ଚାଲିଯାଇଛି ଆରପାରିକୁ। ସିଆଚିନ୍ରେ ନିଜର ବଳିଦାନ ଦେଇଛି। ମାତ୍ର ଅଳ୍ପ ବୟସରେ ଦେଶ ମାତୃକା ପାଇଁ ଦେଇଛି ବଳିଦାନ, ଯେଉଁଥିପାଇଁ ଏବେ ପୁରା ଦେଶ କାନ୍ଦୁଛି। ହଁ ଆଜ୍ଞା, ଏ ହେଉଛନ୍ତି ଦେଶର ପ୍ରଥମ ଅଗ୍ନିବୀର, ଯିଏ ଦିନେ ନିଜ ପରିବାରକୁ ଛାଡ଼ି ଦେଶକୁ ଶତ୍ରୁଙ୍କଠାରୁ ରକ୍ଷା କରିବା ପାଇଁ ଦେଶର ସେନାରେ ସାମିଲ ହୋଇଥିଲେ। ଚାହିଁଥିଲେ ଛାତ୍ର ବୟସରେ ସେ ଅନେକ କିଛି ପାଠ ପଢ଼ିପାରିଥାନ୍ତେ, ହେଲେ ସେ ଦେଶ ମାତୃକା ପାଇଁ ନିଜ ବଳିଦାନକୁ ବାଛିଥିଲେ। ସେଥିପାଇଁ ଛୁଟି ଆସିଥିଲେ ଅଗ୍ନିବୀର ହୋଇ। ସେଇ ବୀର ଯବାନ ଆଜି ଶହୀଦ ହୋଇଯାଇଛନ୍ତି। ଏ ହେଉଛନ୍ତି ଦେଶର ପ୍ରଥମ ଅଗ୍ନିବୀର ଅକ୍ଷୟ ଲକ୍ଷ୍ମଣ, ଯିଏ ଡ୍ୟୁଟିରେ ଥିବା ସମୟରେ ଶହୀଦ ହୋଇଯାଇଛନ୍ତି। ବୀର ପୁଅକୁ ଦିଆଚାଲିଛି ଶେଷ ଶ୍ରଦ୍ଧାଞ୍ଜଳି। ଭାରତୀୟ ସେନା ଦେଇଛି ଶେଷ ଗାର୍ଡ ଅଫ୍ ଅନର। ଏଭଳି ମୃତ୍ୟୁ ଭାଗ୍ୟରେ ଥିବା ଯବାନମାନଙ୍କୁ ମିଳେ। ତ୍ରିରଙ୍ଗା କେବଳ ଭାଗ୍ୟରେ ଥିବା ଯବାନମାନଙ୍କ ଦେହରେ ଗୁଡ଼ାଯାଏ। ଆଉ ସେହି ଭାଗ୍ୟ ଅକ୍ଷୟ ଲକ୍ଷ୍ମଣଙ୍କ ପାଇଁ ଜଲ୍ଦି ଚାଲି ଆସିଛି। ସମୁଦ୍ର ପତନଠାରୁ 20,000 ଫୁଟ ଉପରେ ସିଆଚିନ୍ ଗ୍ଲେସିୟରରେ ଚାଲିଯାଇଛି ଯବାନ ଅକ୍ଷୟଙ୍କ ଜୀବନ। ଅକ୍ଷୟଙ୍କର ଏକ ଅପରେସନ ସମୟରେ ମୃତ୍ୟୁ ହୋଇଯାଇଛି। ଖବର ମୁତାବିକ, ଜୁନ୍ ମାସରେ ସିଆଚିନ୍ରେ ଏକ ଅଗ୍ନିକାଣ୍ଡରେ ପୋଡ଼ି ଯାଇଥିଲେ ଅକ୍ଷୟ, ଯେଉଁଥିରେ ସେ ପୁରା ଜଳି ଯାଇଥିଲେ। ତେବେ ତାଙ୍କର ଚିକିତ୍ସା ଜାରି ରହିଥିଲା, ହେଲେ ରବିବାର ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ମୃତ ଅଗ୍ନିବୀରଙ୍କ ପରିବାରକୁ ନିୟମ ଅନୁଯାୟୀ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ସେନାର ନିୟମ ଅନୁଯାୟୀ, ଚାକିରିରେ ଯୋଗଦାନର ପ୍ରଥମ ବର୍ଷରେ ଅଗ୍ନିବୀରଙ୍କର 4.76 ଲକ୍ଷ ଟଙ୍କା ପ୍ୟାକେଜ୍ ରହିଥାଏ। ଏଥିସହିତ 4 ବର୍ଷର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ଏହାକୁ 6.92 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏହାର ଅର୍ଥ ଅଗ୍ନିବୀର ପ୍ରତି ମାସରେ 30ରୁ 40 ହଜାର ଟଙ୍କା ବେତନ ପାଇବେ। ଏହା ବ୍ୟତୀତ ସେମାନେ ତିନି ସେନାର ସ୍ଥାୟୀ ଯବାନଙ୍କ ପରି ପୁରସ୍କାର, ପଦକ ଏବଂ ଭତ୍ତା ପାଇବେ। ସରକାର ମଧ୍ୟ 44 ଲକ୍ଷ ଟଙ୍କା ବୀମା ପ୍ରଦାନ କରିବେ। ଯଦି ଡ୍ୟୁଟିରେ ଥିବାବେଳେ ଅଗ୍ନିବୀରଙ୍କର ମୃତ୍ୟୁ ହୁଏ, ତେବେ ସେ ବୀମା ରାଶି ପାଇବେ। ଏହା ବ୍ୟତୀତ ସେ ତାଙ୍କ ଅବଶିଷ୍ଟ କାର୍ଯ୍ୟକାଳ ପାଇଁ ଦରମା ମଧ୍ୟ ପାଇବେ। Bureau report, Odisha Bhaskar.